ସାଙ୍ଗମାନେ ମଣିଷ ଜୀବନରେ ଲାଇଫରେ କିଛି ନା କିଛି ଶିଖିବା ଦରକାର। ଯେକୌଣସି ବସ୍ତୁଠୁ ହଉ କିମ୍ବା ଜାନୁଆରଠୁ ହଉ। ଆଜି ଏହି ଭିଡିଓରେ ଏମିତି ଏକ ଜାନୁଆର ବିଷୟରେ କହିବି ସେ କି ଜଙ୍ଗଲ ରାଜା ହେଇଥାଏ। ତାର ଗୋଟେ ହାଣ୍ଟୁରରେ ଜଙ୍ଗଲରେ ଭୂମିକମ୍ପ ଆସିଯାଉଥାଏ ଆଉ ତା ନଜରରେ କୌଣସି ବି ଶିକାର ବଞ୍ଚିକି ଯାଇନଥାଏ। ଆଉ ସେ କେହି ନୁହଁ ଆଟିଟ୍ୟୁଡ କା କିଙ୍ଗ ଜଙ୍ଗଲ ରାଜା ସିଂହ। ଆମେ ମାନେ ସିଂହଠୁ ଏମିତି ଶିଖିବା ଦରକାର ଆଟିଟ୍ୟୁଡ ଏମିତି ରଖ ଯେମିତି ସାମ୍ନା ବାଲା ଦେଖିଲେ ଜଳି ଯାଉଥିବେ। ସିଂହ ଏମିତି ଗୋଟେ ଜାନୁଆର ହେଇଥାଏ ହାତୀ ଭଳିଆ ବଡ ହେଇନଥାଏ କି ତେଜ ଦବୁଡି ପାରୁନଥାଏ କିନ୍ତୁ ସେ ଜଙ୍ଗଲ ରାଜା ହେଇଥାଏ। କାହିଁକି ନା ତା ଆଟିଟ୍ୟୁଡ ଏମିତି ହେଇଥାଏ ସେ ଜଙ୍ଗଲ ବାହୁବଳି ଭାବିଥାଏ। ତା ସାମ୍ନାରେ ହାତୀ ଠିଆ ହେଲେ ବି ସିଂହ ତା ଭୋଜନ ମିଳିଗଲା ବୋଲି ଭାବିଥାଏ ଆଉ ହାତୀ ତା ଜୀବନ ବଞ୍ଚେଇକି ଯିବା ପାଇଁ ଭାବୁଥାଏ। ସାଙ୍ଗମାନେ ବଞ୍ଚିବାର ଅଛି ତ ସିଂହ ଭଳିଆ ବଞ୍ଚ। ସିଂହ ଯେପର୍ଯ୍ୟନ୍ତ ବଞ୍ଚିଥାଏ ଜଙ୍ଗଲ ରାଜା ବୋଲି ଭାବୁଥାଏ। ସିଂହ ପରି ବଞ୍ଚିବାକୁ ଚାହୁଁଛନ୍ତି ଯଦି ସିଂହ ପରି ଆଟିଟ୍ୟୁଡ ରଖ। ପରିସ୍ଥିତିରେ ଯେତେ ବି ବାଧାବିଘ୍ନ ଆସିଲେ ବି କେବେ ବି ପଛ ଘୁଞ୍ଚା ଦିଅ ନା ଉଲ୍ଟା ଜବାବ ଦିଅ। ଯିଏ ଉଲ୍ଟା ଜବାବ ଦେଇଥାଏ ସିଏ ବାଜିଗର ହେଇଥାଏ। ବାଘକୁ ଜନ୍ତା କିମ୍ବା ପିଞ୍ଜରା ଭିତରେ ରଖିଦେଲେ ସେ କେବେ ବି କମଜୋର ହେଇନଥାଏ। ସେ ଯୋଉଠି ବି ଥାଏ ବାଘ ହେଇକି ଥାଏ। ଲୋକମାନଙ୍କ ଭାବନା ଆଉ ତମ ଭାବନା ପୁରା ଡିଫରେଣ୍ଟ ହେବା ଦରକାର। ଲୋକମାନେ ସରକାର ଚାକିରି କରିବା ପାଇଁ ଭାବୁଥିଲେ ଆଉ ତମେ ଖୁଦ ସରକାର ହେବା ପାଇଁ ଭାବ। ଆଉ ବାଘ କେବେ ଘାସ ଖାଇନଥାଏ ଆଉ ସେ ଜାଣିଥାଏ କିଛି ନା କିଛି ରିସ୍କ ନେବା ଦରକାର। କାହିଁକି ନା ଜଙ୍ଗଲରେ ଭୟ କରିବା ପାଇଁ। ସାଙ୍ଗମାନେ ମୁଁ ଆଶା କରୁଛି କି ଏହି ଭିଡିଓଟିକୁ ଦେଖି ଆପଣଙ୍କର ମନର ଭାବନାଟିକୁ ନିଶ୍ଚିନ୍ତ ଭାବରେ ବଦଳେଇ ଦେଇଥିବ। ତ ସାଙ୍ଗମାନେ ଯଦିଓ ଆପଣଙ୍କର ମନର ଭାବନା ଟିକେ ବି ପରିବର୍ତ୍ତନ ହୋଇଥାଏ ତେବେ ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କରିଦେବେ।